कार्य ହେଉଛି କିନ୍ତୁ ସୂଚନା ଫଳକ ନାହିଁ। ଢଳେଇ ଉପରେ ଢଳେଇ ହେଉଛି। କାର୍ଯ୍ୟର ତଦାରଖ କରିବା ପାଇଁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ। ଯେଉଁଠି ରାସ୍ତାର ଆବଶ୍ୟକତା ଅଛି ସେଠି ନ କରାଯାଇ ସରକାରୀ ପାଣ୍ଠିର ଦୁରୁପଯୋଗ କରାଯାଉଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡୁ ପଞ୍ଚାୟତର 10 ନମ୍ବର ୱାର୍ଡର କଲିମୁଦ୍ଦିନଙ୍କ ଘରଠାରୁ ହନିଫ୍ଙ୍କ ଘର ପର୍ଯ୍ୟନ୍ତ ଏକ ରାସ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ତିଆରି ହୋଇଥିଲା, କିନ୍ତୁ ଏବେ ପୁଣି ଭଲ ଢଳେଇ ରାସ୍ତା ଉପରେ ଢଳେଇ କରାଯାଉଛି। ଆଉ ଏହି କାର୍ଯ୍ୟ ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀ ମଧ୍ୟ ଆସୁନାହାନ୍ତି। ଯେଉଁଠି ରାସ୍ତାର ଆବଶ୍ୟକତା ଅଛି ସେଠି ରାସ୍ତା ତିଆରି କରାଯାଉନି। ଆଉ ଏଭଳି ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ସତ୍ୟନାରାୟଣ ବେହେରା। କାମ ଏଠି ଯେଉଁ ଚାଲିଛି ଢଳେଇ ଉପରେ ଢଳେଇ କରିଛନ୍ତି ଆଜ୍ଞା, ଏଠି ଫଳକ ଲଗେଇ ନାହାନ୍ତି। 6 ମାସ ପୂର୍ବରୁ ଏଠି କାମ ହୋଇଥିଲା ବିଫୋର ସରପଞ୍ଚ ଇଲେକ୍ସନ୍, ଏଠି ଫଳକ ଲଗେଇଲେ ଏଠି କାମ କରିଥିଲେ, ପୁଣି ସେଇ ଢଳେଇ ଉପରେ ପୁଣି ଢଳେଇ କରିଛନ୍ତି। ଆମେ ବିରୋଧ କରିବାରେ କହୁଛନ୍ତି କ'ଣ କରିବା ଯା କର, ଆମେ MLA ଆମର, ସରପଞ୍ଚ ଆମର, ଆଉ ମୁଖ୍ୟମନ୍ତ୍ରୀ ଆମର, କ'ଣ ତୁମେ କରିପାର କର। ଏଇଠି କଲୁମିନ ଚଚା ଘର ପାଖରୁ ନେଇକି ଭିତରକୁ ହେଉଛି କାମ, ଏଇଟା 10 ନମ୍ବର ୱାର୍ଡ଼। ଆମେ ଦାବି ରଖା ଯେଉଁଠି କାମ ନାହିଁ, ରାସ୍ତା ନାହିଁ, ହାଡ଼ିଶାକି ରାସ୍ତା ନାହିଁ, ସେଠି ହାଡ଼ିଶାରେ ରାସ୍ତା କର, ସେଠି ନ କରିକି ଏଠି ଢଳେଇ ଉପରେ ଢଳେଇ କରିକି କ'ଣ ପାଇଁ ଆପଣ ଚାହୁଁଛନ୍ତି? ବିଭାଗ ଅଧିକାର କେହି ଆସିଲେନି କି ସରପଞ୍ଚ ଆସୁନି କି ଇଏ ଯେଉଁ MLA ପ୍ରତିନିଧି କେହି ଆସୁନି କି ବ୍ଲକ ପ୍ରଶାସନ କେହି ଶୁଣିବା ନାହାନ୍ତି। ଅନ୍ୟପଟେ ଉକ୍ତ ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ଥିବା ଗୋଛାହାତ ସାହିରେ ବାସ କରନ୍ତି 10ରୁ 12 ପରିବାର, କିନ୍ତୁ ଗୋଛାହାତ ସାହିକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଖରା ବର୍ଷା ଶୀତ ସବୁଦିନ ମାଟି ରାସ୍ତା ଉପରେ ଯିବା ଆସିବା କରନ୍ତି ଲୋକମାନେ, ଆଉ ଏମାନଙ୍କ ପାଇଁ ପକ୍କା ରାସ୍ତା ହୋଇଛି 700। ଆମର ଏଠି 10-12 ଘର ଅଛନ୍ତି, ଭାରି ହଇରାଣ ହେଉଛୁ, ରାସ୍ତାଘାଟ ନାହିଁ, ଆଉ ରାସ୍ତା ଯେଉଁଠି ହେଉଛି ଡବଲ ହେଉଛି ରାସ୍ତା, ରାସ୍ତା ଉପରେ ରାସ୍ତା ହେଉଛି, ଆମର ଏଠି ରାସ୍ତା ନାହିଁ, ଆଉ ଆମେ ଭାରି ହଇରାଣ ହେଉଛୁ, ଭାରି ହଇରାଣ ହେଉଛୁ, ଭାରି ଅସୁବିଧାରେ ଯାଉଛୁ, ଆଉ ଛୁଆ ପିଲା ବି ଭାରି ପାଣି କାଦୁଅରେ ଯିବା ଆସିବା କରୁଛନ୍ତି, ଆଉ ଆମ ଗାଁକୁ ବି ଝିଅ ପୁଅ କେହି ବି ବାହା ହୋଇପାରୁନାହାନ୍ତି। ଆମେ ଚାହୁଁଛୁ ଆମକୁ ରାସ୍ତା ଦରକାର। ତେବେ BDO କହନ୍ତି ଢଳେଇ ଉପରେ ଢଳେଇ ହେଉନାହିଁ, କେବଳ ୱେରିଂ କୋଟ୍ କରାଯାଉଛି, ଅଭିଯୋଗର ତଦନ୍ତ ହେବ ବୋଲି ସେ କହିଛନ୍ତି। ଆଉ ଗୋଛାହାତ ସାହିକୁ ପକ୍କା ରାସ୍ତା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି BDO ମିନତୀ ଜଗଦେବ। ନା, ଆପଣ ଯେଉଁ ମାନେ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ଆଉ ଥରେ ଭଲ ଭାବରେ ଇନକ୍ୱାରି କରିବି, ଆଉ ମୁଁ ମୋର ଯିଏ କନ୍ସର୍ଣ୍ଣ ଯାଇ ଅଛନ୍ତି ଆମର ଏଇଙ୍କୁ ବି ପଠାଇଥିଲି, ସେଇଟା ବି ସେ ଦେଖିଥିଲେ। ସେଠି ଆମେ ଆଉ ଢଳେଇ ଉପରେ ଢଳେଇ କାମ କରୁନୁ, ଯେଉଁ କାମଟା ହୋଇଥିଲା ଯେହେତୁ ଏବେ ବର୍ତ୍ତମାନ ସେଇଠି ବର୍ଷା ଫର୍ଷା ଏସବୁ ଆସିଛି, ବିଭିନ୍ନ ପ୍ରକାର ଇଏ ଆସିଛି, ତା'ପରେ କେବଳ ୱେରିଂ କୋଡ଼୍ଟା କରାହେଉଛି, ତା ଉପରେ ଆଉ ଥରେ କାମ ପୁରା ଗୋଟେ ଢଳେଇ ଉପରେ ଢଳେଇ ଭଳିଆ ସେ କାମ କରୁନାହାନ୍ତି, ୱେରିଂ କୋଡ଼୍ଟା ଦେଉଛନ୍ତି। ଗୋଛା ସାହିର ଯେଉଁ ରାସ୍ତାଟା କହୁଛନ୍ତି ସେଇଟା ଆମେ ଇନକ୍ୱାରି କରିକି ଯଦି ସେଠି ରାସ୍ତାର ଦରକାର ଥିବ ଆମେ ଆମର ଯେଉଁ ସ୍ପେଶାଲ ଗ୍ରାମସଭା ହେବ, ପଲ୍ଲୀସଭା ହେବ, ସେଠି ଆମେ ଆମର ଯିଏ ଅଛନ୍ତି PRH ମେମ୍ବରଙ୍କୁ ବି ମୁଁ କହିବି, ସେଇ ପ୍ରପୋଜାଲ୍ଟା ବି ସେ ରଖିବେ ତାଙ୍କର ପଲ୍ଲୀସଭାରେ ଗ୍ରାମସଭାରେ ସ୍ଥାନିତ କରିବେ, କଲେ ଆମେ ସେଇ ପ୍ରପୋଜାଲ୍ଟା ଗଭର୍ଣ୍ଣମେଣ୍ଟକୁ ପଠାଇକି ଆପ୍ରୁଭ୍ କରାଇକିରି ଆମର ବିଭିନ୍ନ ଯେଉଁ ଫଣ୍ଡସ୍ ରହିଛି, SFC ହେଲା କି CFC ହେଲା କିମ୍ବା ନରେଗାରେ ହେଲା, ଆମେ ସେ କାମଟାକୁ କରିବୁ। ଅଭିଯୋଗର ତଦନ୍ତ କରି ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଆଉ ଗୋଛାହାତ ସାହି ଲୋକଙ୍କ ପକ୍କା ରାସ୍ତା ଉପରେ ଯିବା ଆସିବା କରିବା ସ୍ୱପ୍ନ କେବେ ପୂରଣ ହେଉଛି ତାହା ଦେଖିବା ଏବେ ବାକି ରହିଲା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।